ଜାନ ମାମୁଁ, ଏବେ ସଫଳତାର ଶିଖର ଚୁମିବାକୁ ଯାଉଛି। କଳାଧଳା ଛବିରେ ଦିନେ ସାଇକେଲରେ ବୁହା ଯାଉଥିବା ରକେଟ ଏବେ ଜନମାମୁଁ ଘର କୁଣିଆ ହେବାକୁ ଯାଉଛି। ଇତିମଧ୍ୟରେ ଇତିହାସର ଅନେକ ଫର୍ଦ୍ଦ ଲେଉଟି ଯାଉଛି। ବରେଣ୍ୟ ବୈଜ୍ଞାନିକ ଏପିଜେ ଅବଦୁଲ କଲାମଙ୍କ ଠାରୁ ଆରମ୍ଭ ହୋଇଥିବା ଜୟଯାତ୍ରା ଏବେ ଏ ସୋମନାଥଙ୍କ ପାଖରେ ପହଞ୍ଚିଲାଣି। ହେଲେ ଦର୍ଶକ ବନ୍ଧୁ, ପରଦା ପଛର ମଣିଷମାନଙ୍କର ପରିଶ୍ରମ ବି ଏହି ମିଶନ ପାଇଁ କିଛି କମ୍ ନୁହେଁ। ଚନ୍ଦ୍ରଯାନ ତିନିର ସଫଳ ଉତ୍କ୍ଷେପଣ ପରେ ସାମ୍ନାକୁ ଆସିଛନ୍ତି ପରଦା ପଛର ଚର୍ଚ୍ଚିତ ଚେହେରା ରିତୁ କରିଧଲ ଶ୍ରୀବାସ୍ତବ। ଚନ୍ଦ୍ରଯାନ ମିଶନ ପାଇଁ 150 ଜଣ ବୈଜ୍ଞାନିକ ଦିନରାତି ଖଟିଛନ୍ତି, କିନ୍ତୁ ଏଠି ଏହି ସଫଳତା ପଛରେ ରହିଛି ମ୍ୟାଡାମ ରିତୁଙ୍କର ପ୍ରଚ୍ଛନ୍ନ ହାତ, ଯାହାଙ୍କୁ ରକେଟ୍ ଓମେନ୍ ବୋଲି ମଧ୍ୟ କୁହାଯାଉଛି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋର ସେ ହେଉଛନ୍ତି ଜଣେ ବରିଷ୍ଠ ବୈଜ୍ଞାନିକ। ପିଲାଟି ବେଳେ ସେ ପାଠପଢ଼ାରେ ବହୁତ ଭଲ ଥିଲେ। ପିଲାଟି ବେଳୁ ହିଁ ତାଙ୍କର ମହାକାଶ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହ ଥିଲା। ସେଥିପାଇଁ ସିଏ ଅଧିକାଂଶ ସମୟ ସେହି ପାଠ ବିଷୟରେ ଜାଣିବା ପାଇଁ ସମୟ ଦେଉଥିଲେ ଏବଂ ଭବିଷ୍ୟତରେ ନିଜକୁ ଏକ ଅନ୍ତରୀକ୍ଷ ବୈଜ୍ଞାନିକ ଭାବେ ପରିଚିତି ଦେଇପାରିଥିଲେ। 1996 ମସିହାରେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ ସେ ପଦାର୍ଥ ବିଜ୍ଞାନରେ MSc ଏବଂ ପରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରରେ MTech କରିଥିଲେ। 1997 ମସିହା ତାଙ୍କ ପାଇଁ ଆଣିଲା ଏକ ସୁବର୍ଣ୍ଣ ସୁଯୋଗ। ସେହି ବର୍ଷ ନଭେମ୍ବରରେ ସେ ଇସ୍ରୋରେ ଯୋଗ ଦେଇଥିଲେ। 2007 ତାଙ୍କୁ ଶ୍ରୀ APJ ଅବଦୁଲ କଲାମଙ୍କ ହାତରୁ ଯୁବ ବିଜ୍ଞାନୀ ପୁରସ୍କାର ମଧ୍ୟ ମିଳିଥିଲା, ଯାହା ତାଙ୍କର ଅନେକ ଗବେଷଣା ପାଇଁ ପ୍ରଚୋଦିତ କରିଥିଲା। ମାର୍ସ ଅର୍ବିଟ୍ ମିଶନର ସଫଳତା ପଛରେ ରିତୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଯାହା ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ସୁନାମ ବଢ଼ାଇଛି। ତାଙ୍କ ପରିଶ୍ରମ ତଥା ଗବେଷଣା ପାଇଁ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନଜନକ ଡକ୍ଟରେଟ୍ ପ୍ରଦାନ କରିଛି। ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦିବେନ୍ ପଟେଲଙ୍କ ହାତରୁ ସେ ଏହି ଉପାଧି ପ୍ରାପ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କେବଳ ରିତୁ ନୁହନ୍ତି, ଏହି ଚନ୍ଦ୍ରଯାନ ମିଶନ ପଛରେ ରହିଛି ଏକାଧିକ ମହିଳା ବୈଜ୍ଞାନିକଙ୍କ ହାତ। ନନ୍ଦିନୀ ହରିନାଥ, ମୌମିତା ଦତ୍ତ, ଅନୁରାଧା ଟିକେ, ମିନାଲ ରୋହିତ, ମୁଥୟା ବନିଥା ଓ VR ଲଲିଥାମ୍ବିକା ଭଳି ଦିଗ୍ଗଜ ମହିଳା ବୈଜ୍ଞାନିକ ଏହି ମିଶନକୁ ସଫଳ କରାଇଛନ୍ତି। ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ ଚନ୍ଦ୍ରଯାନର ସଫଳ ଉତ୍କ୍ଷେପଣ ପରେ ଏବେ ଏହାର ସଫଳତାକୁ ସମସ୍ତେ ପ୍ରତୀକ୍ଷା କରିଛନ୍ତି। ଏହା ଆଶା କରାଯାଉଛି ଯେ ଭାରତର ଏହି ସ୍ୱର୍ଣ୍ଣିମ ପଦକ୍ଷେପ ଦିନେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।